ମଙ୍ଗଳବାର ଭୋଟ ଦେବ ବିହାର। 17 ଜିଲ୍ଲାର 94 ସିଟ୍ ପାଇଁ ହେବ ଭୋଟିଂ। ନଭେମ୍ବର 3 ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 1463 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବିହାରର ଜନତା। ସୁରକ୍ଷା ଦୃଷ୍ଟିରୁ ଭୋଟିଂ ହେବାକୁ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ 144 ଧାରା ଲାଗୁ ହୋଇଛି। କୌଣସି ସାର୍ବଜନୀନ ସ୍ଥାନରେ 4 ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲାଗିଛି। ପାଟନାର ସବୁ ସୀମାକୁ ସିଲ୍ କରାଯାଇଛି। ରାଜରାସ୍ତାରେ ପୋଲିସ କରୁଛି ଫ୍ଲାଗ୍ ମାର୍ଚ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ସାରଣରେ 10, ପାଟନାର 9, ନାଳନ୍ଦାର 7, ବେଗୁସରାଏର 7 ସିଟ୍ ପାଇଁ ହେବ ମତଦାନ। ସେପଟେ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ନିର୍ବାଚନ ଆୟୋଗ। ଏହା ପୂର୍ବରୁ ପ୍ରଚାରର ଶେଷ ଦିନ ପ୍ରଧାନମନ୍ତ୍ରୀ 4 ସ୍ଥାନରେ କରିଥିଲେ ମାରାଥନ ସଭା। ଛପ୍ରା, ସମସ୍ତିପୁର, ମୋତିହାରୀ ଓ ବଘାରେରେ ଜୋରଦାର କ୍ୟାମ୍ପେନିଂ। ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହ ଥିଲେ ନୀତିଶ କୁମାର। ଆର୍ଜେଡିର ତେଜସ୍ୱୀ ଯାଦବ ମଧ୍ୟ ଗୋଟିଏ ଦିନରେ 19 ରାଲି କରି ବାପା ଲାଲୁ ଯାଦବଙ୍କ ରେକର୍ଡ କାଟିଛନ୍ତି। 28 ଅକ୍ଟୋବରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71 ସିଟ୍ ପାଇଁ ହୋଇଥିଲା ଭୋଟିଂ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।